ଜୟ ଜଗନ୍ନାଥ। Welcome to Odia online school. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିରେ ଥିବା ଏମସିକ୍ୟୁ ବା କ'ଣ ସର୍ଟ ମାର୍କିଆ, ଏକ ମାର୍କିଆ କୋଶ୍ଚିନ୍ ସବୁଗୁଡ଼ିକ କରିବା। ଚାଲ ପିଲାମାନେ, ପ୍ରଥମରୁ ଦେଖିନିଅ। ରାପିଡ଼ଲି ଯିବା, ମାନେ କ'ଣ ସ୍ପିଡ଼ରେ ଟିକେ ଯିବା ତ, ଅଳ୍ପ ସମୟ ଭିତରେ ଯେମିତି ସାରିବାକୁ ଚାହିଁବା। ତ ଆସ ପିଲାମାନେ, ଫାଷ୍ଟରୁ ଷ୍ଟାର୍ଟ କରିବା। 1 ମାଇକ୍ରୋମିଟର ଯେ କେତେ ମିଟର ହୋଇଥାଏ? 1 ମାଇକ୍ରୋମିଟର କେତେ ମିଟର ହୋଇଥାଏ? ଅପସନ୍ ହେଲା 10 to the power 6, 10 to the power -6, 10 to the power 4, 10 to the power -8। ପିଲାମାନଙ୍କୁ, କେଉଁଟା ହେବ? 10 to the power -6। ନେଫ୍ରିଡ଼ିଆ କେଉଁ ପର୍ବର ପ୍ରାଣୀଙ୍କ ରେଚନାଙ୍ଗ? ଏମୋବା, ପେରିଫେରା, ଏନିଲିଡା, ମୋଲୁସ୍କା। ପିଲାମାନେ, କେଉଁଟା ହେବ? ଯେଉଁ ନେଫ୍ରିଡ଼ିଆ ଦେଖୁଛ, ତାର ରେଚନାଙ୍ଗ କେଉଁଟା? ଏନିଲିଡା। ଏଣ୍ଡୁଅ, କଇଁଛ, ସାପ, ଝିଟିପିଟି ମଧ୍ୟରୁ ବାସସ୍ଥଳୀ ଅନୁଯାୟୀ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? I, double I, triple I, I V। କେଉଁଟା ପିଲାମାନେ ଭିନ୍ନ? ସାପ। 4 ନମ୍ବର ଚାଲ ପିଲାମାନେ ଦେଖିବା। ଶ୍ରେଣୀ ବିଭାଗ ପଦ୍ଧତିକୁ ଲିନିୟସ୍ କେଉଁ ପୁସ୍ତକରେ ଉପସ୍ଥାପନା କରିଥିଲେ? ସିଷ୍ଟମା ନେଚୁରେ, ବାଇନୋମିଆଲ ପୁସ୍ତକ, ଏଗ୍ରିକଲଚର ପୁସ୍ତକ, ଟାକ୍ସୋନମି ପୁସ୍ତକ। ପିଲାମାନେ, କେଉଁଟା ହେବ? ଆମର ଲିନିୟସ୍ କେଉଁ ପୁସ୍ତକରେ ଉପସ୍ଥାପନ କରିଥିଲେ ଶ୍ରେଣୀ ବିଭାଗଟାକୁ? ସିଷ୍ଟମା ନେଚୁରେ। 5 ନମ୍ବର ପିଲାମାନେ ଚାଲ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକଜୀବୀ ପତ୍ରର ଉଦାହରଣ? ପୋଟଳ, କଲରା, ତେନ୍ତୁଳି, ସବାଇ ଘାସ। କେଉଁଟା ପିଲାମାନେ ହେବ? ସବାଇ ଘାସ। ସବାଇ ଘାସ ଏକଜୀବୀ ପତ୍ର ପତ୍ରୀର ଉଦାହରଣ। ପେଙ୍ଗୁଇନ୍ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏଭସ୍, ସରୀସୃପ, ପାଇସେସ୍, ଆମ୍ଫିବିଆ। ପିଲାମାନେ, କେଉଁଟା ହେବ? ପେଙ୍ଗୁଇନ୍ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏଭସ୍। ନିମ୍ନୋକ୍ତ ମଧ୍ୟରୁ କାହାର ନ୍ୟଷ୍ଟି ଅସଂଗଠିତ? ମନେରା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। କେଉଁଟା ହେବ ପିଲାମାନେ? ମନେରା। କେଉଁ ପର୍ବର ପ୍ରାଣୀଙ୍କ ଶରୀରର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ? ପିଲାମାନେ, କେଉଁ ଶ୍ରେଣୀର, କେଉଁ ପ୍ରାଣୀର? ପ୍ଲାଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏନିଲିଡା, ସିଲେଣ୍ଟେରାଟା। ପିଲାମାନେ, କେଉଁଟା ହେବ? ନିମାଟୋ ହେଲମିନ୍ଥେସ୍। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ଛିଦ୍ରାଳ ପ୍ରାଣୀଙ୍କ ଶରୀରରେ କ'ଣ ଥାଏ? ପାକତନ୍ତ୍ର, ଶ୍ୱାସତନ୍ତ୍ର, କେନାଲ ତନ୍ତ୍ର, ସଞ୍ଚାଳନ ତନ୍ତ୍ର। ପିଲାମାନେ, କେଉଁଟା ହେବ? କେନାଲ ତନ୍ତ୍ର। ଛିଦ୍ରାଳ ପ୍ରାଣୀମାନଙ୍କ ପାଇଁ କ'ଣ ଥାଏ? ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ କେନାଲ ତନ୍ତ୍ର ଥାଏ। କେଉଁ ପ୍ରାଣୀ ବିଜ୍ଞାନୀ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ଇ ଏଚ୍ ହେକେଲ, କ୍ୟାରେଲସ୍ ଲିନିୟସ୍, ରବର୍ଟ ହ୍ୱିଟାକର, ଗାଲିଲିଓ। କେଉଁଟା ହେବ ପିଲାମାନେ? ଇ ଏଚ୍ ହେକେଲ। ଇ ଏଚ୍ ହେକେଲ ମଉସା କ'ଣ କରିଥିଲେ ନା, ପ୍ରାଣୀମାନଙ୍କୁ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ଚାଲ ପିଲାମାନେ, 11 ନମ୍ବରକୁ ଯିବା। ଯକୃତ କୃମି, ଫିତା କୃମି, ଅଙ୍କୁଶ କୃମି, ପ୍ଲାନାରିଆ ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯକୃତ କୃମି, ପିତା କୃମି, ଅଙ୍କୁଶ କୃମି, ପ୍ଲାନେରିଆ। କେଉଁଟା ପିଲାମାନେ ହେବ? ଅଙ୍କୁଶ କୃମି। ଚାଲ ପିଲାମାନେ, 12 ନମ୍ବର ଦେଖିବା। ସମୁଦ୍ର ତାରା କାହା ଦ୍ୱାରା ଚଳପ୍ରଚଳ କରେ? ଟ୍ୟୁପାଦ, କୁଟପାଦ, ସିଟା, ପାଦ। ପିଲାମାନେ, ସମୁଦ୍ରରେ ଯେଉଁ ଦେଖାଯାଏ ତାରା, ସମୁଦ୍ର ଯୋଉ ସମୁଦ୍ର ତାରା ଗୁଡ଼ାକ, ସମୁଦ୍ର ତାରା ଗୁଡ଼ିକ କାହା ମାଧ୍ୟମରେ ଚଳପ୍ରଚଳ କରନ୍ତି? ଟ୍ୟୁପାଦ। ବୁଝିପାରିଲେ ପିଲାମାନେ? ଦେଖ, ଇଏ ହେଲା ଆମର କ'ଣ ସମୁଦ୍ର ତାରା। ସେ ତାର ଯେଉଁ ଅଙ୍ଗ ଯେଉଁଥିରେ ଚାଲୁଛି, ସେଇଟା ହେଲା ଆମର ଟ୍ୟୁପାଦ। ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ଜାତି, ପର୍ବ, ଶ୍ରେଣୀ, ପ୍ରଜାତି। କେଉଁଟା ପିଲାମାନେ ହେଇଥାଏ? ଶ୍ରେଣୀ। ଶ୍ରେଣୀ। ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ଚାଲ ପିଲାମାନେ, 14 ନମ୍ବରକୁ ଯିବା। ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ପ୍ରଜାତି, ଜାତି, ଶ୍ରେଣୀ, ପର୍ବ। କେଉଁଟା ପିଲାମାନେ? ଜାତି। ଡୋଡୋ ପକ୍ଷୀ କେଉଁ ଦ୍ୱୀପରେ ଦେଖାଯାଏ? ଲାକ୍ଷାଦ୍ୱୀପ, ଆଣ୍ଡାମାନ ଦ୍ୱୀପ, ମରିସସ୍, ଶ୍ରୀଲଙ୍କା। କେଉଁଟା ପିଲାମାନେ ହେବ? ମରିସସ୍। କ୍ରିପ୍ଟୋଗ୍ରାମ ଉଦ୍ଭିଦର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ସ୍ପୋର, କୋନ୍, ଶଙ୍କୁ, ଶଳକ। କେଉଁଟା ପିଲାମାନେ କୁହାଯାଏ? ସ୍ପୋର। 17 ନମ୍ବରକୁ ଚାଲ ପିଲାମାନେ ଯିବା। ଚିତାବାଘ, ପାହାଡ଼ି ଛେଳି, ଡୋଡୋ ପକ୍ଷୀ, ବୃହତ୍କାୟ ପାଣ୍ଡା ଏମାନଙ୍କ ମଧ୍ୟରୁ କେଉଁଟି ଅସମ୍ଭାବିତ ଜୀବ? କେଉଁଠି ପିଲାମାନେ ହେବ? I V. କ'ଣ ହେବ? ବୃହତ୍କାୟ ପାଣ୍ଡା। 18 ନମ୍ବରକୁ ଚାଲିଯିବା ପିଲାମାନେ। କେଉଁ ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀଟି ମଣ୍ଡଳାକୃତ ବା you ଆକୃତି ବିଶିଷ୍ଟ? ମୋଲୁସ୍କା, ଏନିଲିଡା, ଆର୍ଥ୍ରୋପୋଡା, ପ୍ରୋଟୋଜୋଆ। ପିଲାମାନେ, କେଉଁ ପ୍ରାଣୀଟା? ମୋଲୁସ୍କା। ତାର କ'ଣ ପାଚକ ନଳୀଟା କେଉଁ ଆକାର ହୋଇଥାଏ ପିଲାମାନେ? You ଆକାରର ହୋଇଥାଏ। ଗାଈର ବୈଜ୍ଞାନିକ ନାମ କ'ଣ? Felis domestica, Bos indicus, Felis leo, Oryza sativa. କେଉଁଟା ପିଲାମାନେ ହେବ? ବସ୍ ଇଣ୍ଡିକସ୍। ଏନିଲିଡା ପର୍ବର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? ସିଟା, କୁଟପାଦ, ସିଲିଆ, ପକ୍ଷ। କେଉଁ କାହା ଦ୍ୱାରା ପିଲାମାନେ ଚଳପ୍ରଚଳ କରିଥାନ୍ତି ଏନିଲିଡା ପର୍ବର ପ୍ରାଣୀମାନେ? ସିଟା ଦ୍ୱାରା ଏନିଲିଡା ପର୍ବର ପ୍ରାଣୀମାନେ ଚଳପ୍ରଚଳ କରିଥାନ୍ତି। 21 ନମ୍ବରକୁ ଚାଲ ପିଲାମାନେ ଯିବା। ମାଛର କେଉଁଥିରେ ବୃଦ୍ଧି ବଳୟ ଥାଏ? କେଉଁଥିରେ ପିଲାମାନେ? ଲାଞ୍ଜ, ପକ୍ଷ, କାତି, ଅସ୍ଥି। କେଉଁଟା ପିଲାମାନେ ହେବ? କାତି। ପାହାଡ଼ି ଛେଳି କେଉଁ ଜାତିର ଅନ୍ତର୍ଭୁକ୍ତ? ଦୁର୍ଲଭ, ଅସୁରକ୍ଷିତ, ବିଲୁପ୍ତ, ଲୁପ୍ତପ୍ରାୟ। କେଉଁଟା ପିଲାମାନେ ହେବ? ବିଲୁପ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିବୀଜପତ୍ରୀର ଉଦାହରଣ? ନଡ଼ିଆ, ବାଉଁଶ, ବୁଟ, ଆଖୁ। ପିଲାମାନେ, କେଉଁଟା ହେବ? ବୁଟ। ଆସାମର ମାନସ ଜାତୀୟ ଉଦ୍ୟାନରେ କେଉଁ ଦୁର୍ଲଭ ଜାତିର ଜୀବ ଦେଖାଯାଏ? ଅପସନ୍ 1 ଏକଶିଙ୍ଗିଆ ଗଣ୍ଡା, ଅପସନ୍ 2 ସୁବର୍ଣ୍ଣ ମର୍କଟ, ଅପସନ୍ 3 ଚିତା ବାଘ, 4 ନମ୍ବରରେ କ'ଣ ରହିଲା? ପାହାଡ଼ି ଛେଳି। କେଉଁଟା ପିଲାମାନେ ହେବ? ସୁବର୍ଣ୍ଣ ମର୍କଟ। କେଉଁ ପର୍ବର ପ୍ରାଣୀଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିତ ତନ୍ତୁ ରହିଥାଏ? ଏନିଲିଡା, ପୋରିଫେରା, ମୋଲୁସ୍କା, ଆର୍ଥ୍ରୋପୋଡା। ପିଲାମାନେ, କେଉଁଟା ହେବ? ପୋରିଫେରା ପର୍ବର ପ୍ରାଣୀଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିତ ତନ୍ତୁ ଦେଖାଯାଏ। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏକ, option 1 1, option 2 2, option 3 3, option 4 4। ପିଲାମାନେ, କେଉଁଟା ହେବ? ଅପସନ୍ 3। ବେଙ୍ଗର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ। ଚାଲ ପିଲାମାନେ, 27 ନମ୍ବରରେ ଆମେ ପଢ଼ିବା। ଧାନର ବୈଜ୍ଞାନିକ ନାମ କ'ଣ? Piper betle, Piper nigrum, Oryza sativa, Ocimum sanctum. କେଉଁଟା ପିଲାମାନେ ହେବ? ଅରିଜା ସାଟିବା। ଧାନର ବୈଜ୍ଞାନିକ ନାଁ ହେଲା ଅରିଜା ସାଟିବା। ପିଲାମାନେ, 28 ନମ୍ବରକୁ ଚାଲିଯିବା। ଦେଖିବା କ'ଣ? ପ୍ଲାଣ୍ଟଟି କେଉଁ ପ୍ରକ୍ରିୟା ଦ୍ୱାରା, ପ୍ଲାଣ୍ଟ କେଉଁ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ, ରେଚନ, ଶୋଷଣ, ପରିବହନ। କେଉଁଟା ପିଲାମାନେ ହେବ? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏଭସ୍ ମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏକ କୋଠରୀ ବିଶିଷ୍ଟ, ଦୁଇ କୋଠରୀ ବିଶିଷ୍ଟ, ତିନି କୋଠରୀ ବିଶିଷ୍ଟ, ଚାରି କୋଠରୀ ବିଶିଷ୍ଟ। କେତେ ପିଲାମାନେ ହେବ? ଚାରି କୋଠରୀ ବିଶିଷ୍ଟ। ଭର୍ଟିବ୍ରାଟା ପର୍ବ ଅନ୍ତର୍ଭୁକ୍ତ ପ୍ରାଣୀମାନଙ୍କର ମେରୁଦଣ୍ଡରେ ରୂପାନ୍ତର କେଉଁଥିରୁ ହୋଇଥାଏ? ଅନ୍ତ କଙ୍କାଳ, ସ୍ନାୟୁ ରଜ୍ଜୁ, ପୁଷ୍ପ ରଜ୍ଜୁ, ଅସ୍ଥି ରଜ୍ଜୁ। କେଉଁଟା ପିଲାମାନେ ହେବ? ପୁଷ୍ପ ରଜ୍ଜୁ। ପିଲାମାନେ, ଚାଲ 31 ନମ୍ବରରେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃତୋପଜୀବୀ? ଏମିବା, ମାଇକୋପ୍ଲାଜମ, ଡାଇଏଟମ୍, ଛତୁ। କେଉଁଟା ପିଲାମାନେ ହେବ? ଛତୁ। ଛତୁ ହେଉଛି ଏକ ମୃତୋପଜୀବୀ। ପକ୍ଷୀମାନଙ୍କର ଗଳ ଧନିକା କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ଶ୍ୱାସକ୍ରିୟା, ଖାଦ୍ୟ ସଞ୍ଚୟ, ଖାଦ୍ୟ ପରିପାକ, ଖାଦ୍ୟ ପରିବହନ। ପିଲାମାନେ, କେଉଁଟା ହେବ? ଖାଦ୍ୟ ସଞ୍ଚୟ। ଦେଖିବ ପିଲାମାନେ, ପାରା ଗୁଡ଼ାକର ଏଗୁଡ଼ା ଏମିତି ଫୁଲିକି ବାହାରିକି ଥାଏ। ପାରାରେ ଦେଖିବ, ଜଣାପଡ଼ିବ। ସେଟା କ'ଣ ପାଇଁ ଥାଏ? ସେଥିରେ ସେ ଖାଦ୍ୟ ସଞ୍ଚୟ କରିକି ରଖିଥାନ୍ତି। ଚାଲ ପିଲାମାନେ, 33 ନମ୍ବରକୁ ଯିବା। ହାଇଡ୍ରା କେଉଁ ପର୍ବରେ ଅନ୍ତର୍ଭୁକ୍ତ? ସିଲେଣ୍ଟେରାଟା, ପୋରିଫେରା, ଏନିଲିଡା, ଏମୋବା। କେଉଁଟା ପିଲାମାନେ ହେବ? ସିଲେଣ୍ଟେରାଟା। ବାଦୁଡ଼ି କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏଭସ୍, ମାମାଲିଆ, ରେପ୍ଟିଲିଆ, ଆମ୍ଫିବିଆ। କେଉଁଟା ପିଲାମାନେ ହେବ? ମାମାଲିଆ। ବାଦୁଡ଼ି ହେଉଛି ମାମାଲିଆ ଶ୍ରେଣୀର ପ୍ରାଣୀ ଅଟେ। ଦ୍ୱିପଦ ନାମକରଣର ଜନକ କିଏ? Robert Whittaker, Carolus Linnaeus, Darwin, E H Haeckel. କେଉଁଟା ପିଲାମାନେ ହେବ? Carolus Linnaeus. Carolus Linnaeus ଦ୍ୱିପଦ ନାମକରଣର ଜନକ ଅଟନ୍ତି। ପିଲାମାନେ, ଚାଲ 36 ନମ୍ବରରେ ପଢ଼ିବା। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସଟି କ'ଣ? ପାଇଜମ୍, ଓରାଇଜା, ଭାଇଭାକ୍ସ, ସାଟିଭମ୍। କେଉଁଟା ପିଲାମାନେ ହେବ? ସାଟିଭମ୍। ସେ ମଟର ଗଛର ବୈଜ୍ଞାନିକ ନାମ ହେଲା ସାଟିଭମ୍। ଜୀବମାନଙ୍କର କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ବର୍ଗ, ଜାତି, ପ୍ରଜାତି, ପର୍ବ। କେଉଁଟା ପିଲାମାନେ ହେବ? ପର୍ବ। ଜୀବମାନଙ୍କର କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ଶାଗୁଆନ ଗଛ କେତେ ବର୍ଷ ବଞ୍ଚି ରହିଥାନ୍ତି? 50ରୁ 100, 100ରୁ 150, 100ରୁ 200, 150ରୁ 200। କେତେ ପିଲାମାନେ ହେବ? ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚି ରହିଥାନ୍ତି। ନେରିସ୍ କେଉଁ ପର୍ବରେ ଅନ୍ତର୍ଭୁକ୍ତ? ଏନିଲିଡା, ମୋଲୁସ୍କା, ଆର୍ଥ୍ରୋପୋଡା, ପ୍ରୋଟୋଜୋଆ। କୋଉଟା ପିଲାମାନେ ହେବ? ନେରିସ୍ ଏନିଲିଡା ପର୍ବରେ ଅନ୍ତର୍ଭୁକ୍ତ। କିଏ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ରବର୍ଟ ହ୍ୱିଟାକର, କ୍ୟାରଲସ୍ ଲିନିୟସ୍, ଇଏଚ୍ ହେକେଲ, ରବର୍ଟ ବ୍ରାଉନ। କୋଉଟା ପିଲାମାନେ ହେବ? ରବର୍ଟ ହ୍ୱିଟାକର। ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? ଇଏଚ୍ ହେକେଲ, ରବର୍ଟ ହ୍ୱିଟାକର, କ୍ୟାରଲସ୍ ଲିନିୟସ୍, ଲାମାର୍କ। କୋଉଟା ପିଲାମାନେ ହେବ? କ୍ୟାରଲସ୍ ଲିନିୟସ୍ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ। ମଟର ଗଛର ବୈଜ୍ଞାନିକ ନାମ କ'ଣ? ଓରିଜା ସାଟିଭା, ପାଇପର ନାଇଗ୍ରମ୍, ଓସିମମ୍ ସାନକ୍ଟମ୍, ପାଇସମ୍ ସାଟିଭମ୍। କୋଉଟା ପିଲାମାନେ ହେବ? ମଟର ଗଛର ବୈଜ୍ଞାନିକ ନାମ କ'ଣ ହେବ? ପାଇସମ୍ ସାଟିଭମ୍। ନିମ୍ନୋକ୍ତ ପ୍ରାଣୀମାନଙ୍କ ମଧ୍ୟରୁ କାହାର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ପଦାର୍ଥ ଦ୍ୱାରା ଗଠିତ? ଏନିଲିଡା, ମୋଲୁସ୍କା, ପ୍ରୋଟୋଜୋଆ, ଆର୍ଥ୍ରୋପୋଡା। କୋଉଟା ପିଲାମାନେ ହେବ? ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ଶରୀରର ବାହ୍ୟ ଆବରଣଟି କାଇଟିନ୍ ନାମକ ପଦାର୍ଥ ଦ୍ୱାରା ଗଠିତ। ଏନିଲିଡା ପର୍ବର ପ୍ରାଣୀମାନେ ଶ୍ୱାସକ୍ରିୟା କାହା ମାଧ୍ୟମରେ କରିଥାନ୍ତି? ଫୁସଫୁସ, ଚର୍ମ, ଚର୍ମ ବା ଗାଲି, ଶ୍ୱାସରନ୍ଧ୍ର, ସିଟା। କୋଉଟା ପିଲାମାନେ ହେବ? ଚର୍ମ ବା ଗାଲି। କାହାର ମଳରେ ୟୁରିକ୍ ଅମ୍ଳ ଥାଏ? କୁମ୍ଭୀର, ଛେଳି, ବଣି, ବେଙ୍ଗ। କୋଉଟା ପିଲାମାନେ ହେବ? ବଣି। କେଉଁ ବୃକ୍ଷର ବୈଜ୍ଞାନିକ ନାମ ଫାଇକସ୍ ରିଲିଜିଓସା? ଓ ବର, ଓସ୍ତ, ବେଲ, ତୁଳସୀ। କୋଉଟା ପିଲାମାନେ ହେବ? ଓସ୍ତ। ମଣିଷ ଅପହଞ୍ଚ ଦ୍ୱୀପରେ କେଉଁ ପ୍ରକାର ଜୀବ ଦେଖାଯାଆନ୍ତି? କମ୍ ଜଣାଥିବା ଜାତି ଜୀବ, ଦୁର୍ଲଭ ଜାତି ଜୀବ, ଅସୁରକ୍ଷିତ ଜାତି ଜୀବ, ଲୁପ୍ତପ୍ରାୟ ଜାତି ଜୀବ। କୋଉଟା ପିଲାମାନେ ହେବ? କମ୍ ଜଣାଥିବା ଜାତି ଜୀବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ା ଅସମ୍ପର୍କିତ ଅଟେ? ସାଇକନ୍ ସିଲେଣ୍ଟେରାଟା, ଫିତାକୃମି ପ୍ଲାଟିହେଲମିନ୍ଥେସ୍, ଜୋକ ଏନିଲିଡା, ମାଛି ଆର୍ଥ୍ରୋପୋଡା। କୋଉଟା ପିଲାମାନେ ହେବ? ସାଇକନ୍ ସିଲେଣ୍ଟେରାଟା। ସାଲମେଣ୍ଡର କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? କୋଉଟା ହେବ ପିଲାମାନେ? ଅପସନ୍ 1 ଆମ୍ଫିବିଆ, ପାଇସେସ୍, ରେପ୍ଟିଲିଆ, ଏଭସ୍। କୋଉଟା ପିଲାମାନେ ହେବ? ଆମ୍ଫିବିଆ। ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ କେଉଁ ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? Option 1 INCB, option 2 ICBN, option 3 WWF, option 4 WHO। କୋଉଟା ପିଲାମାନେ ହେବ? ICBN। ଇଏ ହେଲା ପିଲାମାନେ ଆଇସିବିଏନ୍ର ଫୁଲ୍ ଫର୍ମ। ଚାଲ ପିଲାମାନେ, 51 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟ ଜାତି ପାଇଁ ଏକ ବିଶେଷ ଲକ୍ଷଣ? ଶ୍ୱାନ ଦାନ୍ତ, ହାତ ଓ ପାଦର ନଖ, ଶରୀର ଲୋମ ବା ବାଳଯୁକ୍ତ, କାନରେ ଲୋମ। କୋଉଟା ପିଲାମାନେ ହେବ? ଶରୀର ଲୋମ ବା ବାଳଯୁକ୍ତ, ଯୋଉଟାକି ମଣିଷ ଜାତି ପାଇଁ ଏକ ବିଶେଷ ଲକ୍ଷଣ। 52 ନମ୍ବରକୁ ପିଲାମାନେ ଚାଲ ଦେଖିବା। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ, ଗାଲି, ଚର୍ମ, ଅପସରଣୀ ଛିଦ୍ର। କାହା ଦ୍ୱାରା ପିଲାମାନେ ମାଛ ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା ମାଛ ଶ୍ୱାସକ୍ରିୟା କରେ। ସୁବର୍ଣ୍ଣ ମର୍କଟ କେଉଁ ଜାତିର ଉଦାହରଣ? ଅସୁରକ୍ଷିତ, ଦୁର୍ଲଭ, କମ୍ ଜଣାଥିବା, ଲୁପ୍ତପ୍ରାୟ। କୋଉଟା ପିଲାମାନେ ହେବ? ଦୁର୍ଲଭ। ସୁବର୍ଣ୍ଣ ମର୍କଟ ହେଉଛି ଦୁର୍ଲଭ ଜାତିର ଏକ ଉଦାହରଣ। କେଉଁ ପ୍ରାଣୀର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ? ଏକ ଅପସନ୍ 1 ବାଲାନୋଗ୍ଲାସେସ୍, ଅପସନ୍ 2 ହେଡେମାନିଆ, ଅପସନ୍ 3 ଅମ୍ଫିଓକସାସ୍, ଅପସନ୍ 4 ବ୍ରାନକିଓଷ୍ଟୋମା। କୋଉଟା ପିଲାମାନେ ହେବ? ହେଡମାନିଆ। ହେଡମାନିଆ ପ୍ରାଣୀର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଜୀବନ ପ୍ରଣାଳୀକୁ କ'ଣ କୁହାଯାଏ? ସହ ଜୀବିତା, ସହ ବନ୍ଧୁତା, ଏକତ୍ର ବାସ, ସହ ମିତ୍ରତା। କୋଉଟା ପିଲାମାନେ ହେବ? ସହ ଜୀବିତା। ଗୋଲକୃମି ମାନଙ୍କ ଶରୀର କେତେ ସ୍ତରୀୟ ହୋଇଥାଏ? ଏକ ସ୍ତରୀୟ, ଦୁଇ ସ୍ତରୀୟ, ତିନି ସ୍ତରୀୟ, ଚାରି ସ୍ତରୀୟ। କେତେ ସ୍ତରୀୟ ପିଲାମାନେ? ଯେଉଁ ଦେଖୁଛ ଗୋଲ କୃମି, ସେଟା କେତେ ସ୍ତରୀୟ ହୋଇଥାଏ? ତିନି ସ୍ତରୀୟ ହୋଇଥାଏ। ସାଇକନ୍ କେଉଁ ବର୍ଗର ପ୍ରାଣୀ ଅନ୍ତର୍ଭୁକ୍ତ? Porifera, Coelenterata, Annelida, Mollusca. Sycon Porifera ବର୍ଗର ପ୍ରାଣୀରେ ଅନ୍ତର୍ଭୁକ୍ତ ହୋଇଥାଏ। ଚାଲ ପିଲାମାନେ, 58 ନମ୍ବରକୁ ଯିବା। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ଶ୍ରେଣୀରେ ପ୍ରାଣୀମାନଙ୍କ ପାଟିରେ ଦାନ୍ତ ନଥାଏ? କେଉଁ ଶ୍ରେଣୀର ପିଲାମାନଙ୍କର ପାଟିରେ ଦାନ୍ତ ନଥାଏ? ପିଲାମାନେ ଦେଖ, ରେପ୍ଟିଲିଆ, ମାମାଲିଆ, ପାଇସେସ୍, ଏଭସ୍। କେଉଁଟା ପିଲାମାନେ ହେବ? ଏଭସ୍। ପୃଥିବୀରେ ପ୍ରାୟ କେତେରୁ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି? 5, 10, 15, 20। କେତେ ଜାତିର ପିଲାମାନେ, କେତେ ଲକ୍ଷରୁ ଅଧିକ ଜୀବ ପୃଥିବୀରେ ଦେଖାଯାଏ? 15 ଲକ୍ଷରୁ ଅଧିକ ଜୀବ ପୃଥିବୀରେ ଦେଖାଯାଏ। ଚାଲ ପିଲାମାନେ, 60 ନମ୍ବରକୁ ଯିବା। ଜୀବମାନଙ୍କର ଏକ ବା ଏକାଧିକ ବଂଶର ସମାହାରରେ କ'ଣ ଗଠିତ ହୋଇଥାଏ? ବର୍ଗ, ଜାତି, ପ୍ରଜାତି, ଶ୍ରେଣୀ। କେଉଁଟା ପିଲାମାନେ ହେବ? ବର୍ଗ। ପାଇସେସ୍ ମାନଙ୍କର ପାଚନ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ କ'ଣ କୁହାଯାଏ? ଅବସରଣୀ ଛିଦ୍ର, ଅବଶେଷ ଛିଦ୍ର, ପରିପାକ ଛିଦ୍ର, ପରିସୃତ ଛିଦ୍ର। କେଉଁଟା ପିଲାମାନେ ହେବ? ଅବସରଣୀ ଛିଦ୍ର। ପାଇସେସ୍ ମାନଙ୍କର ପାଚନ ନଳୀରେ ଶ୍ରେଣୀ ଭାଗ ପାଚନ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ ଅବସରଣୀ ଛିଦ୍ର କୁହାଯାଏ। କମଣ୍ଡଳୁ ଗଛ କେଉଁ ଜାତିର ଅନ୍ତର୍ଭୁକ୍ତ? ଲୁପ୍ତ ପ୍ରାୟ, ଦୁର୍ଲଭ, ଅସୁରକ୍ଷିତ, ବିଲୁପ୍ତ। କେଉଁଟା ପିଲାମାନେ ହେବ? ଲୁପ୍ତ ପ୍ରାୟ। କମଣ୍ଡଳୁ ଗଛ ପ୍ରାୟ ଲୁପ୍ତ ହୋଇକି ଆସିଲେଣି। ବିରାଡ଼ିର ବୈଜ୍ଞାନିକ ନାମ କ'ଣ? Felis domestica, Felis leo, Felis tigris, Plasmodium vivax। କେଉଁଟା ପିଲାମାନେ ହେବ? ଫେଲିସ୍ ଡୋମାଷ୍ଟିକା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନୀୟ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? କଙ୍ଗାରୁ, ପ୍ଲାଟିପସ୍, ତିମି, ମୂଷା। କେଉଁଟା ପିଲାମାନେ ହେବ? ପ୍ଲାଟିପସ୍। ପ୍ଲାଟିପସ୍ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ। ବ୍ରାୟୋଫାଇଟା ଉଦ୍ଭିଦ କାହା ଦ୍ୱାରା ଖାଦ୍ୟ ଓ ଜଳ ସଂଗ୍ରହ କରେ? ଚେର, ରାଇଜଏଡ୍, ଥାଳସ୍, କୋନ୍। କେଉଁଟା ପିଲାମାନେ ହେବ? ରାଇଜଏଡ୍। ବ୍ରାୟୋଫାଇଟା ଉଦ୍ଭିଦ ରାଇଜଏଡ୍ ଦ୍ୱାରା ଖାଦ୍ୟ ଓ ଜଳ ସଂଗ୍ରହ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଜୀବଜଗତର ବିବିଧତା ସମ୍ଭବ ହୋଇଥାଏ? ଜୈବ ବିବର୍ତ୍ତନ, ଜୈବ ପରିବର୍ତ୍ତନ, ଜୈବୀକରଣ, ଜୀବ ବିଲୁପ୍ତ। କେଉଁଟା ପିଲାମାନେ ହେବ? ଜୈବ ବିବର୍ତ୍ତନ ଯୋଗୁଁ ଜୀବଜଗତର ବିବିଧତା ସମ୍ଭବ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ? ଗୋଡ଼, ଚର୍ମ, କୁଟପାଦ, କର୍ଷିକା। କେଉଁଟା ପିଲାମାନେ ହେବ? କୁଟପାଦ। କୁଟପାଦ ହେଉଛି କାହାର? ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ। କଇଁଛ ପ୍ରାୟ କେତେ ବର୍ଷ ବଞ୍ଚି ରହିଥାଏ? 100, 200, 150, 300। କେଉଁଟା ପିଲାମାନେ ହେବ? 200। କଇଁଛ ପ୍ରାୟ 200 ବର୍ଷ ବଞ୍ଚି ରହିଥାଏ। ପାଇସେସ୍ ମାନଙ୍କର ପାଚନ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ କ'ଣ କୁହାଯାଏ? ଅବସାରଣୀ ଅବଶେଷ ଛିଦ୍ର, ପରିପାକ ଛିଦ୍ର, ପରିଶୁଦ୍ଧ ଛିଦ୍ର। କେଉଁଟା ପିଲାମାନେ ହେବ? ଅବସାରଣୀ। ପାଇସେସ୍ ମାନଙ୍କର ପାଚନ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ ଆମେ କ'ଣ କହିବା? ଅବସାରଣୀ ଛିଦ୍ର। 70 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋନେରା ଅନ୍ତର୍ଭୁକ୍ତ? ଡାଇଏଟମ୍, ପେନସିଲିୟମ, ଆନାବେନା, ଅନାବେନା, ଲାଇକେନ୍। କେଉଁଟା ପିଲାମାନେ ହେବ? ଅନାବେନା ହେଉଛି ମୋନେରା ଅନ୍ତର୍ଭୁକ୍ତ। ପିଲାମାନେ, ଭିଡ଼ିଓଟିକି ଯଦି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ, ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପିଲାମାନେ ସେୟାର କର। ବୁଝିପାରିଲ? ତାପରେ ଯଦି ତୁମେ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛ, ଏଇ ଆମର ଅଫିସ୍ ନମ୍ବର ତଳେ ଯେଉଁ ଦେଖାଯାଉଛି, ସେଇ ଅଫିସ୍ ନମ୍ବରରେ ହାଏ ବୋଲି ସେଣ୍ଡ କରିଦିଅ। ଓଡ଼ିଆ ଅନଲାଇନ୍ ସ୍କୁଲ ଅଫିସ୍ ତରଫରୁ ତୁମକୁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ତାର କୋଶ୍ଚିନ୍ ଆନ୍ସର୍ର PDF ଗୁଡ଼ିକ ଦିଆଯିବ। 1 ମାର୍କିଆ ଦିଆଯିବ, ୱିଥ୍ ଲଙ୍ଗ ଟାଇପ୍ ଦିଆଯିବ, ୱିଥ୍ ସର୍ଟ ନୋଟ୍ ମଧ୍ୟ ଦିଆଯିବ। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।